नमस्कार, उत्कल प्रदेश को स्वागत करुछे मु आयशा। प्रथमे हेडलाइंस। शिक्षार उन्नति पई सरकार को अनेक योजना, मात्र एहारो वास्तव चित्र संपूर्ण ओलटा। भंडारी पोखरी ब्लॉक रे गच्छ मूले पाठ पढ़ुछंती छात्र छात्री। पुणि जौतुक निर्यातना, न्याय पई 5 दिन हला थाना को दौड़ुछंती युवती। बलांगीर जोर धरिछि हाईकोर्ट रो स्थायी बेंच प्रतिष्ठा, एने सारा जिला रे बंद पालन। गरीबंक पई सरकारंक अनेक योजना, मात्र एहारो सुफल पाई परुनाहांती प्रकृत हिताधिकारी। वर्तमान संपूर्ण खबर। शिक्षार उन्नति एवं पिलामानंकु मुख्य स्रोत रे शामिल करबा पई विभिन्न योजना मान करथिबा कथा कहुतिबा बळे, आज भी एमिति अनेक विद्यालय अछि जेउठी शिक्षार आलोक पहुँच पारि नाही। एपरि एक विद्यालय हेउछि भंडारी पोखरी ब्लॉक रो बिरोली हरिजन साहि प्रोजेक्ट विद्यालय। विद्यालय गृह नथिबारु आज भी एठिकार पिलामाने गच्छ मूळे पाठ पढ़ुछंती। देखिबा एही रिपोर्ट। राज्य सरकारंक ठारु केन्द्र सरकार जाए शिक्षा व्यवस्था उन्नति पई कोटि कोटि टंका व्यय करुथिले मध्य केउठना केउठि योजना पहुँचि पारु नाही साधारण लोकंक पाखरे। जेउ शिक्षा व्यवस्थारु विद्यार्थी शिक्षा ग्रहण करि देशर सुनागरिक हेबो, सेपरि स्थले प्राथमिक शिक्षा व्यवस्थारे गच्छ मूळरु सेमानंकर पाठपढ़ा आरंभ हेउछि। एमिति एक चित्र देखिबाकु मिलिछि भंडारी पोखरी ब्लॉक सोलमपुर पंचायतर बिरोली राजस्व ग्रामरे। गाँ मुंड प्राथमिक स्वास्थ्य केन्द्र ठारे अवस्थित बिरोली हरिजन साहि प्रोजेक्ट विद्यालयटी दीर्घ वर्ष हेबो गच्छ मूळे एक झाटी माटी छोट कुड़िया घरे अंगनवाड़ी और मध्यान भोजन पई रोसेई हेउछि। मो बिरोली हरिजन साहि प्रकल्प प्राथमिक विद्यालय। को क्लास तुम? मोर श्रेणी पंचम। सर कौन किमिते पाठ पढौछन? जो वर्षा दिन तुम कौन असुविधा सम्मुखीन होछ? वर्षा दिन रे पढिबा को भल से पढि होने कहिना जोठी देखिबो फुटा सब बेले आम वर्षा हेले आम जो टोटली पढि पारु ना। कौन असुविधा होछ? आम एठी साप बाहेरे एडे आ गच्छ तळे आपण तमे पाठ पढछो? गच्छ तळे प्रत्येक दिन गच्छ तळे पाठ पढु। आउ केतळे गच्छ रो भी साप बाहरंदे। भयभीत लागुचे? बहुत भयभीत लागुचे, किंतु हमर एठे घर नथिबार बाध्य हे केठे पढुचे। पढिबार असुविधा होचे? बहुत असुविधा होचे। पढिया पय इच्छा आछ किंतु असुविधा होचे? आंके ଏମିତି ଆମର ତ ଏଠି ଘର ବି ନାହିଁ, ଯେମିତି ଘାଟି ମାଟି ଘରରେ। କେତେ ବର୍ଷ ହେଲା ପିଲାମାନେ ଆପଣ ସ୍କୁଲର ଟ୍ରେନ୍ସ କେତେ ଆପଣଙ୍କ? ନା ଏବେ ରାଷ୍ଟ୍ରୀୟଙ୍କ ଆମର 23 ଅଛନ୍ତି, ଆଉ ଗତ ବର୍ଷ 25 ଥିଲେ। କେତେ ବର୍ଷ ହେଲା ଏଇଠି ପଢ଼ାଇଲେଣି? ଏଇ ଚାଳ ଘରେ ଆପଣ ପାଠ ପଢ଼ୁଛନ୍ତି? ଫାର୍ଷ୍ଟ ଓପେନିଂରେ 2012ରେ ମୁଁ ଡିସେମ୍ବର ଜଏନ୍ କଲି। ସେଇ ବାବଦରେ ଜଣାଇଛନ୍ତି, ଅବଗତ କରିଛନ୍ତି ବିଓକୁ? ଆଜ୍ଞା ହଁ ସାର୍। କ'ଣ କହିଲେ ବିଓ? ଏଠି ଜଣା ହେଇଥିଲା ତ, ତାପରେ ଏଠି ଗାଁ ଲୋକଙ୍କର କିଛି ସେ ତାଙ୍କ ଭିତରେ ମତାନ୍ତର ବି କିଛି ଅଛି, ସେଥିପାଇଁ ଜାଗା ଠିକ୍ ହେଇପାରୁନି। ଜାଗା ଠିକ୍ ନହେଲା ପରକୁ ସେ କହୁଛନ୍ତି ଯେ ଜାଗା ଆଗେ ଠିକ୍ କରୁ, ଜାଗା ଠିକ୍ ହେଲା ପରେ। ବର୍ଷା ଯେତେବେଳେ ହେଉଛି ଆପଣ ବର୍ଷା ବେଳେ କ'ଣ ପିଲା ଅସୁବିଧାର ନିଶ୍ଚିତ ସମ୍ମୁଖୀନ ହେଉଥିବେ? ତ ଆମେ ଦେଖୁଥିଲୁ ବର୍ତ୍ତମାନ ଫୁଟି ଯାଇଛି ସବୁ ଚାଳ, କ'ଣ କେମିତି କ'ଣ ପଢ଼ାଉଛନ୍ତି ପିଲାମାନଙ୍କୁ? ବର୍ଷା ଦିନ ସାର୍ ଆମେ ବହୁତ ଏଠି ହଇରାଣ ହେଇକି ପିଲାଙ୍କୁ ପଢ଼ାଉଛୁ, ତାର ପୁରା ଜାଳରୁ ପାଣି ଗଡ଼ୁଛି, ଯାହାଫଳରେ ପିଲା ବସିପାରୁନାହାନ୍ତି। ଏଇଟା ବହୁତ ଇଏ ହେଉଛି ମାନେ ଅସୁବିଧା। ଏ ବାବଦରେ କାହା କାହାକୁ ଜଣାଇଛନ୍ତି ଆପଣ? ତ ଆମର ତ ଗାଁ ଲୋକଙ୍କୁ ଆମେ ଫାର୍ଷ୍ଟ ଜଣାଉଛୁ, ଗାଁ ଯେହେତୁ ଆମକୁ କିଛି ଅନୁଦାନ ସେମିତି ବିଦ୍ୟାଳୟ ପାଇଁ ସେମିତି ଆସୁନି। ଯେଉଁ ବିଓକୁ ଆପଣ ଜଣାଇଥିଲେ ଘର ବାବଦରେ, ବିଓ କ'ଣ କହିଲେ? ହଁ, ବିଓ ବି ଆସିକି ଦେଖିବି ଯାଇଛନ୍ତି, ସେ ବହୁତ ଦୂର ଆସିଛନ୍ତି, ଆସିକି ଦେଖିଛନ୍ତି। ଆଉ କ'ଣ କହିଛନ୍ତି? କ'ଣ ବିଓ ଆପଣଙ୍କୁ ଦେଖିଲା ପରେ କ'ଣ କହିଛନ୍ତି? ବିଓ ସେ କହୁଛନ୍ତି ସେ ଗାଁ ଲୋକ ସେ ଠିକ୍ କରନ୍ତୁ, କେଉଁଠି ଘରଟା ଠିକ୍ କରନ୍ତୁ, ସେ ପଇସା ଆବଶ୍ୟକ ଆସିବ, ସେ ଇଏ ପାଇଁ ଇଏ ଆସିବ, ଆଉ ସେଇଟା ତ ଠିକ୍ ହେଇପାରୁନି ଏଇଟା ପର୍ଯ୍ୟନ୍ତ। ତାପରେ କେତେଜଣ ଯାଇକି ଆମର ସବକ୍ଟ୍ରାକ୍ଟକୁ କ'ଣ ଦେଖା କରିଛନ୍ତି, କ'ଣ ତହସିଲଦାରକୁ ବି ଦେଖା କରିକି ଜାଗାର କ'ଣ ଗୋଟେ ଇଏ କରୁଛନ୍ତି। ଆମେ ଶୁଣିବା ପାଇଲି ଯେ ଆପଣ ପିଲା ସବୁ ପ୍ରାୟ ସମୟରେ ପଦାରେ ବସି ପାଠ ପଢୁଛନ୍ତି। ପଦାରେ ବସିବ କେବେ କେବେ ବାଧ୍ୟ ହେଇକି ଏଠି ଘର ଭିତରେ ବି କ'ଣ ଝାଡ଼ା କରିଦେଉଛନ୍ତି କେତେ ଦିନ ହେଲା କଣ୍ଟିନ୍ୟୁ, ମାନେ ଆମେ 5 ହେଲା ଘର ଭିତରେ ଯାଇକି ଝାଡ଼ା କରୁଛନ୍ତି। ତାପରେ ସେଠି ଝାଡ଼ା ହେଲା ଆମେ ସବୁ ସଫା କରି ସଫା ଆଜି ସଫା ହେଇକି କରିଦେବୁ, ପୁଣି ନେକ୍ସଟ ଆର ଦିନକୁ ଆହୁରି ସେ ଝାଡ଼ା ହେଇଥିବ, ସେମିତି ହେଇକି ଆଉ ବାଧ୍ୟ ହେଇକି ଦିନେ ଦିନେ ଆମେ ପିଲାକୁ ଏଇ ଇଏତଳେ ଥାଏ। ପିଲାମାନେ ଗଛ ମୂଳରେ ପାଠ ପଢ଼ୁଥିବା ବେଳେ ଅତ୍ୟଧିକ ଖରା ଓ ବର୍ଷା ହେଲେ ଝାଟି ମାଟି ଘରେ କିଛି ସମୟ ପାଇଁ ପାଠ ପଢ଼ାଯାଇଥାଏ। ଏହି ଛପର ଘରଟି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି।
ବିଭିନ୍ନ କୀଟପତଙ୍ଗ ସାପ ଓ ସନ୍ଧ୍ୟା ହେଲେ ମଧୁଆଙ୍କ ପେଣ୍ଠସ୍ଥଳୀ ପାଲଟିଥାଏ ଏହି ସ୍ଥାନଟି। କୌଣସି ଉପାୟ ନଥିବାରୁ ଉକ୍ତ ସ୍ଥାନରେ ପାଠ ପଢ଼ାଇବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବାଧ୍ୟ ହୋଇଥାନ୍ତି। ସ୍ଥାୟୀ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଗ୍ରାମବାସୀମାନଙ୍କ ତରଫରୁ ବାରମ୍ବାର ଅଧିକାରୀ ଓ ରାଜନେତାଙ୍କ ନିକଟରେ ନିବେଦନ କରାଯାଉଥିଲେ ସୁଦ୍ଧା ଏଥିପ୍ରତି କେହି ଦୃଷ୍ଟି ନ ଦେବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି ହାସ୍ୟାସ୍ପଦ ଅଟେ। ସବୁଆଡ଼େ ଜଣା ହେଇଛି କିନ୍ତୁ ଇଏ ଘର କୌଣସି ବାଦ ହେଇପାରୁନି। କ'ଣ ଅସୁବିଧାର ଛୁଆ ସମ୍ମୁଖୀନ ହେଉଛନ୍ତି ଆପଣ ପିଲାମାନଙ୍କ? ଅସୁବିଧା ବହୁତ ଅସୁବିଧା ହେଉଛି ଘରେ। କ'ଣ କହୁନାହାନ୍ତି? ଇଏ ଘରେ ପିଲାମାନେ ଯେତେବେଳେ ନ ରହୁଛନ୍ତି ଇଏ ଘରକୁ ଝାଡ଼ା ଫେରିକି ପ୍ରାୟ ଲୋକ ଆସିକି ଫକାଡ଼ୁଛନ୍ତି। କବାଟ ନାହିଁ ଏ ଘରେ, ଆଉ ଘର ଅଳିଆ କରିଦେଉଛନ୍ତି, ସେଣ୍ଡ ପଶି ଯାଉଛି ଦୁନିଆ। ଏ ବାବଦରେ କାହାକୁ ଆପଣ ଯେଉଁ କମିଟିରେ ମେମ୍ବର ଅଛନ୍ତି? ମେମ୍ବର ବୁଝିଥିବେ, ଆମେ ବୁଝିନୁ, କିନ୍ତୁ ଆମେ ଯେତେବେଳେ କର୍ତ୍ତବ୍ୟ ଆମର ଯେତେବେଳେ ଜଣେଇବା କଥା ସାର୍ଙ୍କୁ, ମେମ୍ବରକୁ, ଚେୟାରମ୍ୟାନ୍ଙ୍କୁ ଜଣେଇବା କଥା ଜଣାଉ। କ'ଣ ଘର ପାଇଁ ଅସୁବିଧା? ବର୍ଷା ଦିନେ କ'ଣ ଅସୁବିଧା ହେଉଛି? ଅସୁବିଧା ଜ୍ୱର, ମେଘ ହେ ନା, ଘଡ଼ଘଡ଼ି ଚଡ଼ଚଡ଼ି ଜ୍ୱର ହୁଏ, ମେଘ ପାଣି ପାଣି ପଡ଼ିଯାଏ, ସାର୍ ପଢ଼ି ପାରନ୍ତି। କ'ଣ ଚାହୁଁଛନ୍ତି କରିବା ପାଇଁ? ଆମେ ଚାହୁଁଛୁ ସ୍କୁଲଟା ଭଲ ରକମ ହେବା ପାଇଁ। ଆମେ ଏଇଟା କି ଘର? ଏଇଟା ସ୍କୁଲ ଘର, ଅଧା ହେଇକି ପଡ଼ିଛି ଗାଁ ଲୋକଙ୍କ ଘର। କ୍ଲବ ଘର ଚାଲିଛି କେତେ ବର୍ଷ ହେଲାଣି? କ୍ଲବ ଘର ଚାଲିଛି ଏଇଟା ତ ହେଲାଣି 6 ବର୍ଷ ହେଲାଣି। ଅନୁଷ୍ଠାନ ଠୁ କିଛି ମାତ୍ର ଦୂରରେ ପିଲାମାନେ ଗୋଟେ ଗଛ ତଳେ ପାଠ ପଢୁଛନ୍ତି, ବିରଳି ସ୍କୁଲରେ ଦେଖିବାକୁ ପାଇଲୁ ଆମେ। ସେ ବାବଦରେ କ'ଣ କହିବେ ସାର୍? ବିଗତ କିଛି ଦିନ ହେବ ଘର ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାସ୍ କ'ଣ କହିବେ ସାର୍? ମାନେ କଥା ହେଉଛି ତାଙ୍କର ଘର କରିବା ପାଇଁ ଆମେ ବହୁତ ଉଦ୍ୟମ କରିଛୁ, ତାଙ୍କୁ ଯେତେବେଳେ ପ୍ରସ୍ତାବ ଦିଆହେଇଛି ଆମେ ଯାଇଛୁ ସ୍କୁଲଟାକୁ ମର୍ଜ କରିବା ପାଇଁ ବି ଆମେ ଭାବୁଥିଲୁ, ତା ଡିଷ୍ଟାନ୍ସଟାକୁ ବି ଆମେ ଦେଖିକି ଇଏ କଲା ପରେ ତାଙ୍କ ଭିତରେ ବହୁତ ଟସଲ, ତାଙ୍କ ଗାଁ ଭିତରେ ବହୁତ ଟସଲ ରହୁଛି, ତେଣୁ ସେମାନେ କେହି ବୁଝିବା ପାଇଁ କୌଣସି କଥାକୁ ରାଜି ନୁହନ୍ତି। ତେଣୁ ଏଠି ଅବଶ୍ୟ ବିରଳି ହରିଜନ ସାହି ପିଲାଙ୍କ ଠାରୁ ବିରଳି ୟୁଜିଏମ୍ର ପିଲା କମ୍ ଅଛନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର୍ରେ ବିରଳି ୟୁଜିଏମ୍ ସ୍କୁଲଟା ବହୁତ ଭଲ ଅଛି, ତେଣୁ ଏ ସ୍କୁଲ ଯେହେତୁ ବିଲ୍ଡିଂ ପାଇଁ ଏମାନେ ଏପର୍ଯ୍ୟନ୍ତ ଜାଗା ଯୋଗାଡ଼ କରିପାରିଲେ ନାହିଁ, ବହୁତ ଚେଷ୍ଟା ସେମାନେ ବି କରିଛନ୍ତି, ଆମେ ବି ମଧ୍ୟ ସେଥିରେ କୋପରେସନ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜମି ସେମାନେ ଯୋଗାଡ଼ କରିପାରିଲେନି ବିଲ୍ଡିଂ କରିବା ପାଇଁ, ତା ଫଳରେ ସେ ପିଲାମାନେ ବର୍ତ୍ତମାନ ଏଇଭଳି ଅସୁବିଧା ଭିତରେ ଗତି କରୁଛନ୍ତି। ଆଉ କ୍ଲବ ଘରେ ନା ସେଟା କୋଉଠି ସାର୍? ପିଲା ଅସ୍ଥାୟୀ ଚାଳ ଘର କରିକି ସେଠି ପାଠ ପଢ଼ୁଛନ୍ତି ସାର୍? ପିଲାମାନେ ପ୍ରତିଦିନ ସାପ ବାହାରୁଛି ପିଲାମାନେ ସେଠି, ସେଭଳି ରିପୋର୍ଟ ଆମ ପାଖକୁ ଆସିନି। ହଁ ବାହାରୁଛି ଯଦି ନା ନା ଅଭିଯୋଗ ଆମ ପାଖକୁ ସେଭଳି ରିପୋର୍ଟ ଆସିନି, ଆସିଥିଲେ ଆମେ ତ ପ୍ରଧାନ ଶିକ୍ଷକ ଆମେ ପଚାରିଥାନ୍ତୁ କି କହିଥାନ୍ତୁ, କିନ୍ତୁ ସେଭଳି ସାର୍ ଏମିତି ଗୋଟେ ଘର ଯେଉଁଟା ବହୁତ ସମୟରେ ମୁଁ ସେଇ ସ୍କୁଲ ଦେଇକି ସେଇ ବାଟ ଦେଇକି ଆସୁଛି, ଆମ ସେଠି ଦେଖିକି ଆସେ ପିଲାମାନେ ଅବଶ୍ୟ ସେମାନେ ପଢି ବସିବାରେ ସାର୍ ଏମିତି ଗୋଟେ ଘର ଯେ କି ସେଠି ଛିଡ଼ା ହେବା କଷ୍ଟକର କଥା ହେଇପାରିବ, କିନ୍ତୁ ସେ ଜାଗାରେ ପିଲାମାନେ ପାଠ ପଢ଼ୁଛନ୍ତି, ନା କରେଣ୍ଟ ଅଛି ନା କ'ଣ ସୁବିଧା ଅଛି ସାର୍? କରେଣ୍ଟ ବର୍ତ୍ତମାନ ତ ଗୋଟେ ବିଲ୍ଡିଂ ଲେସ୍ ସ୍କୁଲ ସେଠି ତ ନାହିଁ, ଆଉ କରେଣ୍ଟର କଥା ଆମେ କେମିତି ନା ନା ପରମିସନ ସେତେବେଳେ ଆମ ଇଏ ପୂର୍ବରୁ ଦିଆହେଇଛି, ଏଠି ବିଓ ଅଫିସ ହେବା ପୂର୍ବରୁ ତାଙ୍କୁ ପରମିସନ ଦିଆହେଇଥିଲା, ଆଉ ତାପରେ ଆମ ଇଏକୁ ଆସିଲା ଯେତେବେଳେ ଆମେ ବିଲ୍ଡିଂ କରିବା ପାଇଁ ବହୁତ ପଦକ୍ଷେପ ନେଇଛୁ, ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନାହିଁ, ଆମେ ଚେଷ୍ଟା କରୁଛନ୍ତି ଆଉ ତେଣୁ ପଦକ୍ଷେପ ନିଆଯିବ, ଆଉ କିନ୍ତୁ ତାଙ୍କର ତ ପର୍ମାନେଣ୍ଟ ଜାଗା ଯେହେତୁ ନାହିଁ ସେଠି ଆଉ ଲାଟ୍ରିନ୍ କରିବା ପାଇଁ କରିହେଉନି, ଆଉ ବାହାର ଜାଗାରେ ଲାଟ୍ରିନ୍ କଲେ ସେଠି ଲୋକାଲ ଲୋକ କେଉଁଟା ସେଟା ତାଇର ବି ସେଥିପାଇଁ ଆମ ନଜରକୁ ସେ ଏପର୍ଯ୍ୟନ୍ତ ଆଣିନାହାନ୍ତି ସେମିତି କିଛି, ଆଉ ତାଙ୍କୁ ମଧ୍ୟ ସବୁ ଆମେ ଯେତେବେଳେ ଯାଇଛୁ ତାଙ୍କୁ କହିଛୁ ଟିକେ ଘର ଛକଟାକୁ ଠିକ୍ ହେବାର ତୁମେ କର, ଯେଉଁ ବାଟରେ ହେଲେ ଗାଁରୁ କଲେକ୍ସନ୍ କରିକି ଆଉ ଲୋକଙ୍କଠାରୁ ଡୋନେସନ୍ ଆଣି ତାକୁ ତୁମେ ରିପେୟାରିଂ କରିକି କାର୍ଯ୍ୟ ତୁଲା ଯେପର୍ଯ୍ୟନ୍ତ ସ୍କୁଲଟା ରଖିବାକୁ ଯଦି ଚାହୁଁଛ। ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନ୍ୟାୟ ପାଇଁ 5 ଦିନ ହେଲା ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଏବେ ଥାନା ପିଣ୍ଡାରେ ନ୍ୟାୟ ଓ ସୁରକ୍ଷା ପାଇବା ଆଶାରେ ନବବିବାହିତା ଯୁବତୀ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ବଡ଼କ୍ଷୀର ପଞ୍ଚାୟତରେ। ବିବାହର କିଛି ଦିନରେ ହିଁ ଅଧିକ ଯୌତୁକ ପାଇଁ ଦାବି କରି ଆସୁଥିଲେ ଶାଶୁଘର ଲୋକେ। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ବଡ଼ କ୍ଷୀର ପଞ୍ଚାୟତର ସରୋଜ କୁଅଁରଙ୍କ ଝିଅ ସାବିତ୍ରୀ କୁଅଁର ଗତ 11/5/2018 ତାରିଖରେ ସାଲେପୁର ରୋଟାରୀ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପ୍ରେମ ବିବାହ କରିଥିଲେ। ସେହି ଗାଁର ସୁଦାମ ସାମଲଙ୍କ ପୁଅ ବିକ୍ରମ ସାମଲଙ୍କୁ। ବିବାହର ମାତ୍ର କିଛି ଦିନ ସାବିତ୍ରୀ ତାଙ୍କ ଶାଶୁ ଘରେ ରହିଥିଲେ। ହେଲେ ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ଶାଶୁ ଶ୍ୱଶୁର ଏବଂ ନଣନ୍ଦଙ୍କ ଠାରୁ ମିଳିଥିବାରୁ ସେ ସ୍ୱାମୀଙ୍କ ସହ ନିଶ୍ଚିନ୍ତ କୋଇଲି ବଜାରରେ ଏକ ଭଡ଼ା ଘରେ ରହୁଥିଲେ। ଭଡ଼ା ଘରେ ମାତ୍ର 3 ମାସ ରହିବା ଭିତରେ ସ୍ୱାମୀ ବିକ୍ରମ ସ୍ତ୍ରୀ ସାବିତ୍ରୀଙ୍କୁ ଅଧିକ ଯୌତୁକ ଦାବିରେ ମାରଧର କରୁଥିଲେ ବୋଲି ସାବିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି ଏବଂ ନେଇଥିବା ଭଡ଼ା ଘର ଛାଡ଼ି ଦେଇଛନ୍ତି, ଫଳରେ ବାସ ଶୂନ୍ୟ ହୋଇଯାଇଛନ୍ତି ସାବିତ୍ରୀ। ସରୋଜ କୁଅଁର ଆଜ୍ଞା, ମୋର ଯାହା ହେବ ଏଇ ତ ଘରକୁ ପଳେଇ ଆସିଲେ ରାଜି ରୁଜାରେ ତାର ସେ ପଳେଇ ଆସିକି ଏମିତି ତାଙ୍କୁ ହଇରାଣ କରୁଛି, ଭଲମନ୍ଦ କରୁଛି। ଜାତି ପୁଅ ମୋର ନୁହଁ, ଅଜାତି, ମୁଁ ସେଇ ଯାତ୍ରା ଘରକୁ ନେଲିନି। ଆଉ ମାରଧର କରୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି, ଘର ଭଡ଼ା ନେଇକି ରହିଥିଲେ, ଘର ଦେହରୁ ବାହା କରିଦେଲେ। ସାବିତ୍ରୀ କୁଅଁର ଆଜ୍ଞା, ଯୌତୁକ ସକାଶେ ମାନେ ନିର୍ଯାତନା ଦେଇକି ଟୋଟାଲି ମାରିଦେବା ପାଇଁ ମୋତେ ବସିଥିଲେ। ମାନେ ମୁଁ ଲଭ୍ ମ୍ୟାରେଜ୍ କରିଥିଲି ଶାଶୁ ବିକ୍ରମ ସାମଲ, ଶାଶୁ ଶ୍ୱଶୁର କ'ଣ କହିଲେ ନା 3 ମାସ ମୁଁ ତାଙ୍କ ଘରେ ରହିଲି, ମାନେ ସାଲେପୁର ନୋଟାରୀରେ ମ୍ୟାରେଜ୍ କରିକି ତାଙ୍କ ଶାଶୁଘରେ ଯାଇକି ମୁଁ ରହିଲି। ଶାଶୁଘର କହିଲେ ଯେ ତୁ ଯୌତୁକ ନେଇକି ଆସେ, ଲକ୍ଷେ ଟଙ୍କା ଦାବି କଲେ। ତାପରେ ମୁଁ ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲି, ମୋ ବାପା ଭାଇ ମୋତେ କେବେ ସପୋର୍ଟ କରିନାହାନ୍ତି, ତାପରେ ବି ବାପା ଭାଇ ମୋତେ ପଇସା କେବେ ଦେବେ ନାହିଁ। ତାପରେ କ'ଣ ହେଇଛି ନା ବହୁତ ମାରଧର କରିକି ମୋତେ ଟୋଟାଲି ଜୀବନରୁ ମାରିଦେବା ପାଇଁ ବସିଥିଲେ। ପୋଲିସକୁ ଗୁହାରି କରିଥିଲେ ବି ପୋଲିସ ନ୍ୟାୟ ଦେବା ବଦଳରେ ଅଶାଳୀନ ବ୍ୟବହାର କରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା ସାବିତ୍ରୀ। ଏପଟେ ବିକ୍ରମଙ୍କୁ ଯୋଗାଯୋଗ କରିବାରୁ ସାବିତ୍ରୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ ଏବଂ ଭଡ଼ା ଘରୁ ବେଘର କରିଦେବା ଗଣମାଧ୍ୟମର ପ୍ରଶ୍ନରେ ସଠିକ୍ ଉତ୍ତର ଦେଇପାରିନଥିଲେ ବିକ୍ରମ। ଏ ବାବଦରେ ନିଶ୍ଚିନ୍ତ କୋଇଲି ପୋଲିସ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ପ୍ରେମ କରି ବାହା ହୋଇ 6 ମାସ 9 ପୂର୍ଣ୍ଣ ଥାନା ପିଣ୍ଡାରେ ହକ୍ ପାଇଁ ଯୁବତୀ। ସାର୍ ସେ ଯାହା ଅଭିଯୋଗ କରନ୍ତିନି ମିଛ ସାର୍। ମୁଁ ତାଙ୍କୁ କହିଲି ଯେ ମୋତେ ପଇସା ପଶୁନି, ମୋ ଦରମା 4000 ଟଙ୍କା, ମୁଁ ଘରକୁ ଘରଟା ନେଇ ରହିପାରିବିନି, ଆଉ ମୁଁ ଘରକୁ ଯିବା କଥା କହିଲାରୁ ସେ ଡ୍ରାଇଭର ଦେବା ଖର୍ଚ୍ଚ। ଏପଟେ ପ୍ରେମ କରି ବାହା ହୋଇଥିବାରୁ ନିଜର ଜନ୍ମିତ ବାପା ମା ଝିଅକୁ ନିଜ ଘରକୁ ନେଉନାହାନ୍ତି, କାରଣ ବିକ୍ରମ ଦଳିତ ଜାତିର ଯୁବକ ହୋଇଥିବାରୁ ସାବିତ୍ରୀଙ୍କ ବାପା ସରୋଜ ଝିଅକୁ ଆଶ୍ରୟ ଦେବାକୁ ରାଜି ହେଉନାହାନ୍ତି। ଏବେ ମଝି ନଈରେ ସାବିତ୍ରୀ। ପ୍ରଶ୍ନ ଉଠୁଛି, ସାବିତ୍ରୀଙ୍କୁ ନ୍ୟାୟ ଦେବ କିଏ ଓ ସମାଜରେ ଏଭଳି ନାରୀ ନିର୍ଯାତନା କିପରି ରୋକାଯାଇପାରିବ? ସାଲେପୁରରୁ ସୁବାସ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ ଏବେ ଜୋର ଧରିଛି। ବଲାଙ୍ଗୀରରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପ୍ରକୃତ ସ୍ଥାନ ହୋଇଥିବା ବେଳେ ଏଠି ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଦାବି ନେଇ ସାରା ଜିଲ୍ଲାରେ ବନ୍ଦ କରିଛନ୍ତି। ଏହି ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଓ ସରକାର କୌଣସି ପଦକ୍ଷେପ ନ ନେଲେ ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଜଣାଇଛନ୍ତି। ବଲାଙ୍ଗୀରରେ ପାଟନା ରାଜ୍ୟ ସମୟରେ ହାଇକୋର୍ଟ ଥିଲା ଓ ପରବର୍ତ୍ତୀ ସମୟରେ ତାହାକୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିଦିନଠାରୁ ଅର୍ଥାତ୍ 1984 ଏଠାରେ ପୂର୍ଣ୍ଣ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନ ଜାରି ରହିଛି। ବିଗତ ଦିନରେ ବଲାଙ୍ଗୀର ଓକିଲ ସଂଘ ଏଠିକାର ବିଭିନ୍ନ ସଂଗଠନର ଆନ୍ଦୋଳନ କରି ଏହି ଦାବି ଉପସ୍ଥାପନା କରିଆସୁଛନ୍ତି। ଏହି ପ୍ରସଙ୍ଗରେ ସରକାର ଯଶୋବନ୍ତ ସିଂ ଓ ପାଲ୍ କମିଟି ନିଯୁକ୍ତି କରିଥିଲେ। ଏହି ଦୁଇ କମିଟିର ରିପୋର୍ଟ ମଧ୍ୟ ବଲାଙ୍ଗୀର ହାଇକୋର୍ଟ ପାଇଁ ପ୍ରଯୁଜ୍ୟ ବୋଲି ଦର୍ଶାଯାଇଥିଲା। ବଲାଙ୍ଗୀରରେ ପ୍ରି ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼ରୁ ପ୍ରିନ୍ସଲି ଷ୍ଟେଟ୍ ଥିଲା ସମୟରୁ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା ଯେଉଁଟାକି ସ୍ଥାୟୀ ରୂପରେ ଥିଲା। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ 1948 ସେନେ ଗୋଟେ ରେଜିଷ୍ଟ୍ରାର ରହିଲେ ହାଇକୋର୍ଟ ତରଫରୁ, ସେନେ ସବୁ ଫାଇଲିଂ ହେଉଥିଲା, ହାଇକୋର୍ଟର ସବୁ ମ୍ୟାଟର ସେନେ ଫାଇଲିଂ ହେଉଥିଲା। ଆଉ ସେଟା ଏତକ ବି ଯେ ରେଜିଷ୍ଟ୍ରାର ଗୋଟେ ଅଛନ୍ତି ଯିଏକି ବଲାଙ୍ଗୀର ରହୁଛନ୍, ଆଉ ଏଇ ଯେନ୍ ବଲାଙ୍ଗୀରର ହାଇକୋର୍ଟ ବେଞ୍ଚ ସ୍ଥାପନା ଲାଗି, ସ୍ଥାୟୀ ବେଞ୍ଚ ସ୍ଥାପନା ଲାଗି, ରିଏଷ୍ଟାବ୍ଲିଶମେଣ୍ଟ ଅଫ୍ ହାଇକୋର୍ଟ ବେଞ୍ଚ ସ୍ଥାପନା ଲାଗି ଆଜି ସାରା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ହେଇଛେ। ଏହି ଆନ୍ଦୋଳନରେ ଆମେ ଓକିଲ ସଂଘ କଣ୍ଟାମାଞ୍ଜି ତରଫରୁ ମାର୍କେଟ ବନ୍ଦ କରାହେଇଛେ, ଚକା ଜାମ୍ କରାହେଇଛେ, ସମସ୍ତେ ଜନସାଧାରଣ ଆମକୁ ସେମାନଙ୍କର ସପୋର୍ଟ ଦେଇଛନ୍। ଆର୍ କୌଣସି ଦୋକାନ ବଜାର ଆଜି ବନ୍ଦ ହେଇଛେ, ଖୋଲା ନାଇଁନ, ଚକା ଜାମ୍ ହେଇଛେ, ଆର୍ ସମସ୍ତଙ୍କର ଏଥିରେ ସମର୍ଥନ ରହିଛେ। ହାଇକୋର୍ଟ ବେଞ୍ଚ ହେଲେ ଆମର ଇନ ଜନସାଧାରଣ ବହୁତ ଉପକୃତ ହେବେ, ଯେଉଁଟାକି ଆମେ କଟକକେ ଯାଇକି ଯେଉଁ ହଇରାଣ ହେଉଥିବ ଲୋକମାନେ ସେଇଥିରୁ ବଞ୍ଚିତ ହେବେ, ସେଇଥିରୁ ସେମାନେ ପରିତ୍ରାଣ ପାଇବେ। ଆଉ ସେଥିଲାଗି ହାଇକୋର୍ଟ ବେଞ୍ଚ ରିଏଷ୍ଟାବ୍ଲିଶମେଣ୍ଟ ବଲାଙ୍ଗୀରରେ ହେବାର୍ ଲାଗି ଆମେମାନେ ସମସ୍ତେ ଏକଜୁଟ ହେଇକରି ଆଜି ଇନେ ଆମେ ଆନ୍ଦୋଳନ କରୁଛୁ। ଆଉ ଆଗରୁ
सरकार जसवंत सिंह कमिशन एवं पाल कमिशन के आम जब अनुधान करमा बोले से रिपोर्ट अनुसार भी आम हाइकोर्ट बेंच बलांगीर आमर जुक्तिजुक्त बोली से आई हिसाब से बलांगीर जेहेतु सेंटर जगह हो समस्त लगे सुविधा दृष्टि बलांगीर गोटे हाइकोर्ट बेंच बहुत निहाती जरूरी आम रीएस्टाब्लिशमेंट ऑफ हाइकोर्ट बेंच सरकार एजाए ता उपरे चिंता करिनथबरु एभली परिस्थिति उपुज्छु बोली वकिल संघ कहिछन्ति। आगुरे ये आंदोलन आहुरी तीव्र हेबो बोली बलांगीर जिला वकिल संघ कहिछि। कंटाबांझी वकिल संघ कंटाबांझी बंद रखि निजर दाबी मध्य रखिथिले। समस्त सरकारी कार्यालय बैंक स्कूल कॉलेज गाड़ी चलाचल 12 घंटा बंद करा जायथिला। परमानेंट बेंच हाइकोर्ट बलांगीर स्थापन पई समग्र बलांगीर जिला बंद अछि से मध्यरु आमे कंटाबांझी भी आम बार एसोसिएशन बंद करी समस्त जनसाधारण आम को सहयोग पूरा दुकान बाजार समस्त बंद अच्छी लोकमांकर संपूर्ण सहमत अच्छी जे बलांगीर पुनर्स्थापन हो कि आम मगुनु आम पुनर्स्थापन आम कौ समस्त लोकंर आम एरिया हूँ गरीब अंचल एरिया लोक कटक जा बहुत असुविधे खर्चांत पड़ुंट एटी हेले लोक गरीब दुखी लोक मैंने जाविधे न्याय पारे से बलांगीर जिले में हाबाई यथाथ स्थापना अच्छी आगर भी बहुत कमिशन इनक्वारी इनक्वारी से मैंने भी देखते बलांगीर हो बोलिकी आृष्टि बलांगीर हवा समर्थन जन आम कंटाबांझी बार एसोसिएशन समर्थन जन आज कंटाबांझी बंद डाकरा दे बलांगीर मोहन सोनी को रिपोर्ट मेट्रो टीवी। गरीबों पर सरकार के योजना केन्द्र ठारू राज्य सरकार पर्यंत केवल गरीबों ऊपर कार्ड खेली बाहा बाहा साउंटुवा बेले प्रकृत गरीबों अवस्था किपर रही ज्वलत उदाहरण देखा मिली। केन्द्रापड़ा जिला राजकनिका ब्लक तरास ग्राम से चाल छपर घरे कटुची एक ग्रामर विभूति भूषण महालिकों जीवन जिलापा आरंभ कर विडीओ और तहसिलदार को बारंबार गुहारी करते सुधा किसी सुफल मिल नई। केन्द्रापड़ा जिला राजकनिका ब्लक तरास ग्रामर विभूति भूषण महालिक जड़े दिन मजूरी मूल मजूरी लगी जहाँ उपार्जन करती दुख कष्ट चली जाए तेल लुणर संसार सरकारी राशन कार्ड खंडे मिलथिबारु परिवार चलनी रे किछिटा सहायक मध्य होइथाय। तेबे एही व्यक्ति जनक सरकारी आवास रु वंचित अछंती मुंड गुंजिबापाई बापा जेजेबापा अमलरु रहिथिबा चाळ छपर घर खंडिक उपरे प्रकृतिर दाउ एहाकपाई बोझ उपरे ललिता सदृश हो गत सेप्टेम्बर मासरे होइथिबा लगाण वर्षा फलरे घरटि भुसुडी पड़ेबा सह घरर आसबाबपत्र और पिलांक बहीपत्र मध्य नष्ट होइछे। पिलाछुआ को नै चारि प्राणी कुटुंब शीत काकररे एबे नाही नथिबा असुविधार सम्मुखीन होउछन्ती। ग्रामर किछि सहृदय युवक माने विभूतिंकर एभळी परिस्थिति देखि निकटरे थिबा गोपबंधु पाठागाररे आश्रय देइछन्ती सत मात्र चारि मास हेब उक्त पाठागार ही तांकर आश्रयस्थळी पलटिछि। अल्पके रक्षा पाइथिबा एही चाळियारे रोसेई चालीथिबा बेले विश्राम पाठागाररे चालीछि। ग्रामरे थिला थोइला बालांकु सरकारी गृह मिलुथिबा बेले विभूतिंकर एभळी परिस्थितिकु नै जिलापालंक ठारु आरंभ करी विडीओ और तहसीलदारंकु बारंबार गुहारी करथिले सुधा किछि सुफल मिलुनथिबा विभूति कहिछन्ति। विभूति भूषण महालिक राजकनिका ब्लक तरासरे आम घर लगाण वर्षारे सेप्टेम्बर मासरे भांगी जाइथिला। ग्रामवासी पिलांक सहायतारे गोपबंधु पाठागाररे आमे रहिछु। कौनसी सरकारी सहायता बारंबार दरखास्त दे कलेक्टर तहसीलदार विडीओ को कौन सी सहायता पाईपारू मैं जो भिजुआल देखिले विभूति भूषण महाड़ी घर सेप्टेम्बर लगाण वर्षार संपूर्ण भाव में डिमोलीश हो जड़े गरीब लोक मूल लगे खाती पिला दुईट कि पाठ पढ़ाती से कौन प्रकार घर या गाँवर सहयोगी युवक मैंने गाँव पाठागार घरे आखिंट से ही बर्षा दिन आज पर्यंत से अनेपक्षे तहसील पक्ष खंडे पाल जोगाई निजर दायित्व सारी देखाई। घटना संपर्क में राजकनिका मंडल उन्नयन अधिकारी प्रियदर्शी जोगी को पचारिबारु चिठारे नाम नथिबारु से सरकारी गृह पाइबारु वंचित अछंती बोली कहितिले। तेबे आम प्रतिनिधि घटनास्थल परिदर्शन कर प्रकृत परिस्थिति अनुभव करने घर खंडे जोगाई देवाक जिलापा चिठी पठाई सेठार अर्डर आसला क्षण तुविधा शीघ्र समाधान होती।
ଅନ୍ୟପକ୍ଷେ ବିଡିଓ ପଠାଇଥିବା ଚିଠାକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଅର୍ଡର ଆସିନଥିବାରୁ ଜିଲ୍ଲା ପ୍ରଶାସନର ତତ୍ପରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଭୂତିକର ପରିସ୍ଥିତି ପ୍ରତି ଦୃଷ୍ଟି ଦେଇ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଦେଖିବାକୁ ରହିଲା ବିଭୂତିଙ୍କର ଏଭଳି ଦୟନୀୟ ପରିସ୍ଥିତି ପ୍ରତି ଜିଲ୍ଲା ପ୍ରଶାସନ ଶୁଭ ଦୃଷ୍ଟି ପଡ଼ିବ କେବେ। ନା ସେ ତାଙ୍କର ଆମେ ଅଲରେଡ଼ି ଦେଖିସାରିଛୁ ଘରଟା, ଆମେ ଇନ୍ସପେକ୍ସନ୍ ହେଇସାରିଛି, ତାଙ୍କ ରିପୋର୍ଟଟା କଲେକ୍ଟରକୁ ଯାଇଛି। ଯେତେବେଳେ ତାଙ୍କ ମାନେ ଫେଭର୍ରେ କିଛି ଯଦି କଲେକ୍ଟରଙ୍କ ଠୁ ଆସିଷ୍ଟାନ୍ସ ଆସିଲା, ଘର ଆସିଲା ନା କ'ଣ, ଆମେ ଦେଇଦେବୁ। ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଡ୍ରିମ୍ ସେଣ୍ଟରରେ ତଦନ୍ତ, ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ ପକ୍ଷରୁ ଢେଙ୍କାନାଳରେ ଥିବା ଏକ ଆଶ୍ରୟ ଗୃହରେ ଯୌନ କେଳେଙ୍କାରୀ ଘଟଣା ପଦାକୁ ଆସିବା ପରେ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ଏନେଇ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଅଭିଯୋଗ ପରେ ଅଭିଯୋଗକାରୀ ଓ ସଂସ୍ଥାର ମାଲିକ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ ପକ୍ଷରୁ ଢେଙ୍କାନାଳରେ ଥିବା ଏକ ଆଶ୍ରୟ ଗୃହରେ ଯୌନ କେଳେଙ୍କାରୀ ଘଟଣା ପଦାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ସେଠାରେ ଥିବା ଛାତ୍ରୀମାନଙ୍କୁ ଯୌନ ଶୋଷଣର ଶିକାର ଅଭିଯୋଗ ହେବା ପରେ ସମ୍ପ୍ରତି ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଅଭିଯୋଗ ପରେ ଅଭିଯୋଗକାରୀ ଓ ସଂସ୍ଥାର ମାଲିକ ଫୟାଜ ରେହମାନଙ୍କ ସହ ତିନି ଜଣଙ୍କୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ଏହି ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ ସମସ୍ତ କଥା ପଦାକୁ ଆସିବ। ଜେଜେ ଆକ୍ଟକୁ ନେଇ ଏହି ସଂସ୍ଥା ବିବାଦରେ ଥିବାବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁରସ୍ଥିତ ଡ୍ରିମ୍ ଇଣ୍ଡିଆ ସେଣ୍ଟରର ଅବଧି ଗତ 14/1/2017 ତାରିଖରୁ ସରିଥିବା ବେଳେ ଏତେ ପିଲା କିପରି ଭାବେ ରହୁଛନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସେ ଯାହା ହେଉନା କାହିଁକି ନନ୍ଦପୁରସ୍ଥିତ ଏହି ସଂସ୍ଥାର ସେଲ୍ଟର ହୋମ୍ରେ ସେପରି କୌଣସି ବିବାଦ ନଥିବା ପରି ବାରି ହେଉଛି। କେବଳ ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାରେ ଏହି ସଂସ୍ଥାର 23 ଶାଖା ରହିଛି। ଏହି ସେଣ୍ଟର ଏକ ଆଶ୍ରୟ ଗୃହ 2001 ରହିଛି। ଏଠାରେ ଜେଜେ ଜୁଭେନାଇଲ ଜଷ୍ଟିସ୍ ଅନୁଯାୟୀ ଗତ 24/1/2017 ତାରିଖରୁ ଏହାର ପଞ୍ଜୀକରଣ ସମାପ୍ତି ହୋଇଛି। ଏଠାରେ ମୋଟ 153 ଜଣ ଅନ୍ତେବାସୀ ରହୁଥିବା ବେଳେ 5 ଜଣ ପିଲା ଜିଲ୍ଲା ବାହାରେ ରହି ବାହାରେ ରୁହନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ ନର୍ସିଂ ପଢ଼ୁଥିବା ବେଳେ ଲ ପାଠ ପଢ଼ୁଛନ୍ତି 2 ଜଣ, ଡିଗ୍ରୀ ଇଞ୍ଜିନିୟରିଂରେ ଜଣେ, ଡିପ୍ଲୋମାରେ 2 ଜଣ, ଡି ଫାର୍ମାରେ ଜଣେ ଓ ବିଏସ୍ସି ନର୍ସିଂରେ ଜଣେ ପଢ଼ୁଛନ୍ତି। ସେମାନଙ୍କ ସମସ୍ତ ଖର୍ଚ୍ଚ ବହନ କରୁଛି ଏହି ସଂସ୍ଥା। ସେ ଜାଗାରେ 8 ରହିବା ପରେ ସେଠି ସେମିତି କିଛି ମାନେ ଡାଡ଼ିଙ୍କ ପ୍ରତି କୌଣସି ପ୍ରକାର ଦୁର୍ନାମ ବା ସେମିତି କିଛି ଖରାପ ପ୍ରତିକ୍ରିୟା ସେ ବ୍ୟବହାର ଦେଖିନି, ଆଉ ଡାଡ଼ିଙ୍କୁ ମିଛ ଇଏରେ ପୋଷାଇଛି। ସେମାନେ ପୋଷ୍ଟ ପାଇଁ ସେମାନେ ଝଗଡ଼ା ହେବା ପରେ ଡାଡ଼ିଙ୍କୁ ଯେତେବେଳେ ସେ ସୀମାଞ୍ଚଳ ନାୟକକୁ ବାହାର କରିବା ପାଇଁ କୁହାଗଲା, ସେ ପୋଷ୍ଟ ତାଙ୍କର ବାହାର ପୋଷ୍ଟ ନିଜେ ସେ ବାହାରିବା ପାଇଁ ନାରାଜ ହେବାରୁ ଡାଡ଼ିଙ୍କୁ ଏହି ମିଛ ପ୍ରସଙ୍ଗରେ ପୋଷାଇଛି, ଆଉ ଏଇଟା ଗୋଟେ ନିହାତି ମିଛ ବିଷୟ। ଫାଇନାଲରେ ପ୍ଲସ୍ ଟୁ ପାସ୍ କରିବା ପରେ ମୁଁ ଏଠି 2 ହେଲାଣି ଆସିକି ନର୍ସିଂ କରୁଛି, ଆଉ ମୋତେ ବହୁତ ବଢ଼ିଆ ଭାବେ ରଖାଯାଇଛି, ସବୁ ପ୍ରକାର ମୋର ଯତ୍ନ ନିଆଯାଉଛି। ମୁଁ ପ୍ରଥମେ 5 ପଢ଼ୁଥିଲି, ଆଉ ମୁଁ ବହୁତ ହସ୍ତରେ ଥିଲି ଗୁଡ୍ ନ୍ୟୁଜ୍ ନର୍ସିଂ ସେଣ୍ଟରରେ, ଆଉ ସେଠାରେ ମୁଁ ପ୍ଲସ୍ ଟୁ ପାସ୍ କରିସାରିଲା ପରେ ମୋତେ ପୁନର୍ବାର ଭଦ୍ରକ ହଷ୍ଟେଲକୁ ଅଣାଇଛି, ଆଉ ମୁଁ ଏଠି ନର୍ସିଂ ଫାର୍ଷ୍ଟ ଇୟର୍ କରୁଥିଲି, ଆଉ ବର୍ଷେ ପିଲାଣି ରହିଲି, ଆଉ ଏମିତି କିଛି ମୁଁ କିଛି ମନ୍ଦ ବିଷୟ ଜାଣିନି। ଆଉ ଯେଉଁ ଆମ ଡାଡ଼ିଙ୍କୁ ଫସାଇ ଦିଆଯାଇଛି, ଯାହାକି ମିଛ କଥା ନେଇକିନା ଫସାଇ ଦିଆଯାଇଛି, ଏମିତି କିଛି ଆମ ଡାଡ଼ି ଏତେ କିଛି ଏମିତି ଭୁଲ କରୁନାହାନ୍ତି, ହେଲେ ଯେଉଁମାନେ ମୋତେ ଏମିତି ବିରୋଧରେ କହୁଛନ୍ତି ଆଉ ସେମାନେ ଯାହା କିଛି ମୋତେ କହୁଛନ୍ତି ସବୁ କିଛି ଭୁଲ କହୁଛନ୍ତି, ଆଉ ଆମେ ଆମକୁ ଯଦି ଆଉ କିଛି ଯଦି ହଷ୍ଟେଲ ବନ୍ଦ ହେବ ତାହେଲେ ଆମେ ଆଉ ଆଗକୁ କେମିତି ବଢ଼ିପାରୁ, ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ତେଣୁକରି ଆମେ ଯାହା କହୁଛି ମୁଁ ଯାହା କହୁଛି ଆଉ ଡାଡ଼ିଙ୍କୁ ଯାହା କିଛି ମୋତେ ନ୍ୟୁଜ୍ରେ ଦେଉଛି ତାହା ସବୁ ମିଛ ବୋଲି ମୁଁ ରାଜ୍ୟ ସରକାର ପ୍ରତି ଦାବି କରେ ଯେ ଆଉ ଆମ ଡାଡ଼ିଙ୍କୁ ନ୍ୟାୟ ମିଳୁ ବୋଲି ମୁଁ ଏତିକି ଦାବି କରେ। ବିଗତ ବର୍ଷରେ ଏହି ସଂସ୍ଥାରେ ବହୁ ଛାତ୍ରଛାତ୍ରୀ ସରକାରୀ ଓ ବେସରକାରୀ ଚାକିରି କରିଛନ୍ତି। ଏମାନଙ୍କ ଦେଖାଶୁଣା କରିବା ଲାଗି ମୋଟ 9 ଜଣ କର୍ମଚାରୀ ନିୟୋଜିତ ରହିଛନ୍ତି। ଅନ୍ତେବାସୀମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲା କୋଣ ଅନୁକୋଣରୁ ଆସି ରହି ପାଠ ପଢ଼ୁଛନ୍ତି। ଗତ 12/10/2018 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ସମ୍ପ୍ରତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ପୂର୍ବାହ୍ନରେ ଉପଜିଲ୍ଲାପାଳ ସୁଚାରୁ ବଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଶ୍ୱନାରାୟଣ ପଣ୍ଡା, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବାରିକ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜ୍ଞାନେନ୍ଦ୍ର ସାମଲ, ଅଚକ ସରପଞ୍ଚ କୃଷ୍ଣ ଚନ୍ଦ୍ର ସାହୁ ପ୍ରମୁଖ ସମସ୍ତ ପିଲାମାନଙ୍କୁ ଭେଟି ବୟାନ ରେକର୍ଡ କରିଛନ୍ତି। କେବେ ମାନେ ପାଠ ପଢ଼ିବାର ସୁଯୋଗ ପାଇନଥିଲା, ମାତ୍ର ଏଇ ଡ୍ରିମ୍ ସେଣ୍ଟରକୁ ଆସି ମୁଁ ସେ ସୁଯୋଗ ପାଇଅଛି, ଆଉ ମୁଁ ଏତିକି କହିବି
ବୋଧ ହୁଏ ମୁଁ ଆଜି ଏଇ ଡ୍ରିମ୍ସ ନଥିଲେ ଏଠାରେ ମାନେ ଡିପ୍ଲା ଆଜି ପାଠ ପଢ଼ିବା ନଥାନ୍ତି। ଯେମିତିକି ଏଠାରେ ବସ୍ ଲାଗେ ମୁଁ ଏଇ ବସ୍ ଯାଏ ସବୁ ଏଇ ଯିଏ ନାଇଁ ବୁଝେ ମୋର ପାଠପଢ଼ାରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଟଙ୍କାଟେ ମଧ୍ୟ ମୁଁ ମୋର ଘରୁ ଦିଏନି କାରଣ ମୋର ଦେବା ଲୋକ କେହି ନାହାନ୍ତି ମୋର ବାପା ମା' ମରିଯାଇଛନ୍ତି ଆଉ ଏଇ ଯିଏ ନାଇଁ ମୋର ସବୁକିଛି ଭାର ବହନ କରିଛି। ଏହି ସଂସ୍ଥାର କେତେକ କାଗଜପତ୍ର ନେଇ ଯାଞ୍ଚ କରିବା ପରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି। ଡ୍ରିମ୍ ସେଣ୍ଟର ଇନଚାର୍ଜ ଭାବରେ କାର୍ଯ୍ୟ କରେ ବାର ବର୍ଷ ହେଲାଣି ମୁଁ ଏଇ ଅନୁଷ୍ଠାନରେ କାର୍ଯ୍ୟ କରି ଆସିଅଛି। ଆଜି ଯାଏଁ ସାର୍ ମୁଁ କୌଣସି ସମସ୍ୟା ଏଇଠି ଦେଖିନାହିଁ କିମ୍ବା କୌଣସି ବିଷୟ ମୁଁ ଅନୁଭବ କରିନାହାନ୍ତି କୌଣସି ପିଲାମାନଙ୍କର କୌଣସି ମନ୍ଦ ବିଷୟ ମୁଁ କେବେ ବି ଶୁଣିବାକୁ ପାଇନାହିଁ। ମୋର ପୁଅମାନେ ଅଛନ୍ତି 78 ଆଉ ଝିଅମାନେ ଅଛନ୍ତି 70 ହାୟର ଏଜୁକେସନ୍ ହିସାବରେ ମେଡ଼ିକାଲ ପଢ଼ୁଛନ୍ତି ଆଉ ଆମମାନଙ୍କର ନର୍ସିଂ ପଢ଼ୁଛନ୍ତି ଆଉ ତା ବ୍ୟତୀତ ଆମମାନଙ୍କର ବିଭିନ୍ନ ହାୟର ଏଜୁକେସନ୍ ଯେମିତିକି ଲ ମଧ୍ୟ ପଢ଼ୁଛନ୍ତି। ସାର୍ ଢେଙ୍କାନାଳ ବିଷୟରେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଯେଉଁ ବ୍ୟକ୍ତିଙ୍କୁ ଆଜି ପୋଲିସ ବା ପ୍ରଶାସନ ଦୋଷାରୋପ କରିଛି କେବଳ ସେ ବିଷୟଟା ସମ୍ପୂର୍ଣ୍ଣ ମିଥ୍ୟା କାରଣ ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।